ଗଞ୍ଜେଇ ମାମଲାରେ ଜବତ ଏକ ଅଟୋକୁ ଛାଡ଼ିବା ପାଇଁ ଲାଞ୍ଚ ନେବା ଏବଂ ପରେ ଦୋଷମୁକ୍ତ ହେବା ପାଇଁ ଅଭିଯୋଗକାରୀଙ୍କୁ ଅପହରଣ କରିବା ଘଟଣାରେ ଗଜପତି ଜିଲ୍ଲା ମୋହନା ଥାନାର ପୂର୍ବତନ ମହିଳା ଏସ୍ଆଇ ଜ୍ୟୋତ୍ସ୍ନା ରୟଙ୍କୁ ନିଲମ୍ବନ କରିଛନ୍ତି ଗଜପତି ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର। ସୂଚନାଯୋଗ୍ୟ ମୋହନା ଥାନା ଅନ୍ତର୍ଗତ ନୁଣ୍ଡୁଜ ଗାଁର ପ୍ରେରିତ ମାଝୀ ନାମକ ଜଣେ ଆଦିବାସୀ ବ୍ୟକ୍ତିଙ୍କର ସମ୍ପର୍କୀୟଙ୍କ ଏକ ଅଟୋ ଗଞ୍ଜେଇ ଚାଲାଣ ମାମଲାରେ ଛନ୍ଦି ହୋଇ ମୋହନା ଥାନାରେ ଅଟକ ଥିଲା। ଏହି ଅଟୋକୁ ଛାଡ଼ିବା ପାଇଁ ମହିଳା ଏସ୍ଆଇ ଜଣକ ପ୍ରେରିତଙ୍କଠାରୁ 20,000 ଟଙ୍କା ସହିତ କୁକୁଡ଼ା ମାଛ ଆଦି ନେଇଥିଲେ, କିନ୍ତୁ ଅଟୋଟିକୁ ଛାଡ଼ି ନଥିଲେ। ଏନେଇ ପ୍ରେରିତ ଗତ 25/3/2023 ମୋହନା ଥାନାରେ ଅଭିଯୋଗ କରିଥିଲେ। ଏ ଘଟଣାକୁ ନେଇ ପୁଣି ପ୍ରତିବାଦ କରିବା ପରେ ଏସ୍ଆଇ ଜଣକ 20,000 ଟଙ୍କା ସାମ୍ବାଦିକଙ୍କ ଉପସ୍ଥିତିରେ ପ୍ରେରିତଙ୍କୁ ପ୍ରଦାନ କରିଥିଲେ। ଘଟଣା ବିଷୟରେ ଗଜପତି ଆରକ୍ଷୀ ଅଧୀକ୍ଷକ ଅବଗତ ହେବା ପରେ ମହିଳା ଏସ୍ଆଇଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଥିଲେ, କିନ୍ତୁ ଗତ 26/4/2023 ଏକ ଦୁଷ୍କର୍ମ ମାମଲାରେ ସାକ୍ଷ୍ୟ ଦେବା ପାଇଁ ମୋହନା ଆସିଥିବା ମହିଳା ଏସ୍ଆଇ ଜ୍ୟୋତ୍ସ୍ନା ଅଭିଯୋଗକାରୀ ପ୍ରେରିତଙ୍କୁ କିଛି ବ୍ୟକ୍ତିଙ୍କ ସହଯୋଗରେ ଅପହରଣ କରିନେଇ ଏକ ସାଧା କାଗଜରେ ସ୍ୱାକ୍ଷର କରିବା ପାଇଁ ବାଧ୍ୟ କରିଥିଲେ। ଭୟରେ ପ୍ରେରିତ ଏହି କାଗଜରେ ସ୍ୱାକ୍ଷର କରିବା ପରେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାର ଏକ ଲେଖା ନିଜେ ପ୍ରସ୍ତୁତ କରି ମୋହନା ଥାନା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ପରେ ଏନେଇ ପ୍ରେରିତ ମାଝି ମୋହନା ଥାନାରେ ସମ୍ପୃକ୍ତ ଏସ୍ଆଇଙ୍କ ବିରୁଦ୍ଧରେ ତାଙ୍କୁ ଅପହରଣ କରାଯାଇଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଘଟଣାର ତଦନ୍ତ ଚାଲିଥିଲା। 22/5 ଗଜପତି ଆରକ୍ଷୀ ଅଧୀକ୍ଷକ ଏସ୍ଆଇ ଜ୍ୟୋତ୍ସ୍ନା ରୟଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ଏବଂ ମହିଳା ଏସ୍ଆଇଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା ଗଜପତି ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ସୂଚନା ମିଳିଛି। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।